नमस्कार आपण देखुछंती आबरी ओडिसा बदलिबे कांग्रेस मुखिया कांग्रेसर किछि नेता पार्टी अध्यक्षंकु चिठी लेखी दलर स्थायी अध्यक्ष बछा जिबा सह संगठन रे आमलचुल परिवर्तन करिबा लागि दाबी करिछंती। राज्य कांग्रेस र भी उठिछि परिवर्तन र स्वर। दलर मध्यवर्ती कालीन अध्यक्ष थिबा सोनिया गांधी भी पद छाडिबा नै संकेत दैछंती। ए भितरे आज बसुछि कांग्रेस कार्यकारी समिति बैठक। सकाळ 11:00 रे भिडियो कॉन्फ्रेंसिंग रे बैठक हेबा। एतरे नेतृत्व परिवर्तन नै चर्चा होई पारे जहा उपरे एबे समस्तक नजर। कांग्रेस रे आमूलचूल परिवर्तन पाई चिठी। सोनिया को आभिमुख्य जणाइले वरिष्ठ नेता। दल को विपर्ययरु रक्षा करने को कहिले नेता। प्रभावशाली नेतृत्व उपरे वरिष्ठ को गुरुत्व। कांग्रेस सभानेत्री सोनिया गांधी को वरिष्ठ नेता को चिठी। दल रे विस्तृत परिवर्तन पाई कहिले 23 जन नेता। लोकों निकट में दलर ग्रहणीयता ह्रास पाँच तेणु एआईसीसी रे परिवर्तन आवश्यक थिबा कहि चिठी लिखिछन्ति। पांच जन पूर्वतन मुख्यमंत्री सांसद शशि थरूर मनीष तिवारी वर्किंग कमिटर बहु सदस्य एवं 12 अधिक पूर्वतन केन्द्रमंत्री आनंद शर्मा कपिल सिब्बल जितिन प्रसाद मुकुल वासनिक गुलाम नबी आजाद प्रमुख चिठी दस्तखत करथिबा जणापड़िछि। बीजेपी को लोके अजथा भोट देइछन्ति बोली चिठी उल्लेख रहिछि एवं कांग्रेस समर्थन आधार विपर्यय को नहीं उद्वेग प्रकाश पाइछि। पूर्ण समय एवं प्रभावशाली नेतृत्व क्षमतार विकेन्द्रीकरण सबु स्तर में कांग्रेस मध्यरे निर्वाचन एवं राज्य यूनिट सशक्तिकरण पर जरूरी थिबा कुहा जाइछि। हमको लगता है कि राहुल जी को भी अब एक साल हो गया और इस बात को मान लेना चाहिए। जो कांग्रेस जनों की जो भावना है उसका आदर करना चाहिए और एक बार इस पूरी कांग्रेस की पूरी जिम्मेदारी अपने कांधे पर लेकर आगे बढ़ना चाहिए। राज्य में भी पीसीसी सभापति परिवर्तन पर स्वर। कांग्रेस को रिभाइव करने दायित्व निरंजन किंतु घरे बसिले चलो नहीं विधायक ताराप्रसाद बाहिनीपति। विधायक सुरेश राउतराय दल में आमूलचूल परिवर्तन पर दावी करपटे ओडिशा रे ब्लॉक जिला और पीसीसी गठन में विलंब होता सीडब्ल्यूसी सदस्य रामचंद्र खुंटिया। लोक कौन कहते नेता कौन कहते जो दायित्व नहीं कौन सब चाकरी करी ओडिशा नंबर वन कौन सब प्रियंका गांधी राहुल गांधी सोनिया गांधी मंथन कर सब राज्य नेता मान को नहीं आम राज्य नेता मैंने देखा कर आलोचना कर तलु ऊपर पर्यंत परिवर्तन सीडब्ल्यूसी रे प्रस्ताव कौन आसपर्त आमको कहा जाए ना सर्कुलेट करा जाए ना ता मीटिंग रे आसला बेले नॉर्मली तो दिया जाए जहाँ पड़ो कि एक सत्य ये संपर्क एक निष्पत्ति निया जाए। राहुल को पुणी थरे नेतृत्व हस्तांतर सपक्ष में रही सोनिया हेले अण गांधी परिवार कई जन नेतृत्व ने सपक्ष में प्रियंका कहवा पर चर्चा जोर धरी। तेज सोनिया दलर सभापति रेक दुईज उपसभापति रे से ही पद पर गुलाम नबी आजाद पी चिदम्बरम मल्लिकार्जुन खड़गे सुस्मिता देव सचिन पायलट जितिन प्रसाद को ना शुणाऊ सीडब्ल्यूसी मीटिंग रे कौन होपेक्षा। भुवनेश्वर कैमरामैन गौरव प्रसाद राजगुरु महेश प्रसाद नंद न्यूज18 ओडिया। बंधु सिद्धार्थ पिठानी रोसेया नीरज जड़े घर सहायक दीपेश सावंत रिया पाड़ी अभिनेता सुशांत सिंह राजपूत मृत्यु मामलें आज बांधवी रिया को जेरा करे सीबीआई। रिया भाई स्वस्तिक सीबीआई पचराउचरा कर सहित सुशांत घर मालिकों भी सीबीआई समन कर सूचना मिली। गतकाली सुशांत बंधु सिद्धार्थ पिठानी रोसेया नीरज घर सहायक दीपेश सावंत को माराथन जेरा कर सीबीआई। जेरा समय से बयान में तालमेल रही नाला तेणु से पुणि थे जेरा कर सहित तीन जनों बयान रेकर्ड करें सीबीआई। सुशांत मृत्यु पर पुलिस पहुंचा पूर्व फ्लाट में उपस्थित समस्त व्यक्ति को सीबीआई जेरा कर राज्य में रेकर्ड 2,129 कोरोना आक्रांत सुस्थ हेले। खोर्धा जिलूार सर्वाधिक 276 जन आक्रांत सुस्थ होता बेले गंजाम 265 आक्रांत सुस्थ होते सेपरी सुंदरगढ़ 178 कटक 172 कोरापुट 153 जन रोगी सुस्थ होती।
ଭଦ୍ରକରୁ 144, ନୟାଗଡ଼ରୁ 130, କନ୍ଧମାଳରୁ 122 ଓ ବାଲେଶ୍ୱରରୁ 90 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ପୁରୀରୁ 84 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମାଲକାନଗିରିରୁ 80 ଓ ସମ୍ବଲପୁର ରାୟଗଡ଼ାରୁ 68 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 56, ଗଜପତିରୁ 50, ଜଗତସିଂହପୁରରୁ 27 ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁରରୁ 24, ଢେଙ୍କାନାଳ ଓ କେନ୍ଦୁଝରରୁ 23 ଜଣ ଲେଖାଏଁ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ରାଜ୍ୟରେ କରୋନାରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 54,406କୁ ବୃଦ୍ଧି ପାଇଛି। ଧୀରେ ଧୀରେ ସୁଧୁରୁଛି ଗଞ୍ଜାମର ସ୍ଥିତି। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ଜିଲ୍ଲାରେ ଦୈନିକ ପ୍ରାୟ 10,000 ଟେଷ୍ଟିଂ ହେଉଥିଲେ ମଧ୍ୟ ପଜିଟିଭ୍ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ସୁସ୍ଥ ହାର ମଧ୍ୟ 87% ବୃଦ୍ଧି ପାଇଛି। ବ୍ରହ୍ମପୁରରେ ସୁସ୍ଥ ହାର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ କଟକଣାକୁ କୋହଳ କରାଯାଇଛି। ଏଣିକି ସକାଳ 5ରୁ ରାତି 8 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଏଥିସହିତ ସହରର ସମସ୍ତ ସୀମାକୁ ମଧ୍ୟ କଟକଣା ମୁକ୍ତ କରାଯାଇଥିବା ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଲାର୍ଜ ଗ୍ୟାଦରିଂ ଏଣ୍ଟରଟେନମେଣ୍ଟ ପ୍ଲେସେସ୍ ଯେମିତି ଆମର ପାର୍କ ହେଲା, ଏହି ଯେତେ ସମୟ ଆମ ଫର୍ଦର ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଆସିବେ ନାହିଁ ସେ ବନ୍ଦ ରହିବ। ଏହି ଛାଡ଼ିକି ବାକି ସବୁ ଯେଉଁ ଆକ୍ଟିଭିଟି ଅଛି ସେ ଆମର ସୋମବାର ଓ ଶୁକ୍ରବାର ସେ ସକାଳେ 5ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ। ଆମ ଏହି ଯେଉଁ ରେଷ୍ଟ୍ରିକ୍ସନ ଥିଲା ବ୍ରହ୍ମପୁରରେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ଆମେ ରଖିଥିଲୁ ରେଷ୍ଟ୍ରିକ୍ସନ, ସେ ବି ଆମେ ସୋମବାର ହଟାଇବୁ। ତ କଟକଣାକୁ କୋହଳ କରିଦିଆଯାଇଛି ଗଞ୍ଜାମ ଜିଲ୍ଲାରେ। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଲଗାତାର ସଂକ୍ରମଣ ହାର କମୁଛି ଏବଂ କରୋନା ନିୟନ୍ତ୍ରଣକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଖାସ କରି ବ୍ରହ୍ମପୁର ମହାନଗର ନିଗମରେ ଅନେକ କଟକଣାକୁ କୋହଳ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର କାଟା ବେଞ୍ଚ ଛକ ନିକଟରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି ତ ସେଥିପାଇଁ କଟକଣା କୋହଳ କରାଯାଇଛି, ତ ଯେଉଁଭଳି ଭାବରେ ବ୍ରହ୍ମପୁର ସହର ଭିତରକୁ ବର୍ତ୍ତମାନ ପ୍ରବେଶ ନେଇକି ଆଉ କଟକଣା ରହିବନି, ଏଥିସହିତ ଦୋକାନ ବଜାର ଖୋଲିବାର ସମୟକୁ ମଧ୍ୟ ବଢ଼ାଇ ଦିଆଯାଇଛି, ତ ଏ ନିଷ୍ପତ୍ତି ପରେ କିଭଳି ରହିଛି ପ୍ରଭାବ ବ୍ରହ୍ମପୁର ସହରରେ? ଦେଖନ୍ତୁ, ନିସ୍ତାପ ଶକ୍ତିଶାଳୀ, ଯେଭଳି ଏବେ କରୋନା ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହରରେ ଧୀରେ ଧୀରେ କମିବାକୁ ଆସିଛି ଏବଂ ଗୋଟିଏ ପଟେ ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ଆଜିଠାରୁ କୋହଳ କରାଯାଇଛି। ଉଭୟ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯେଉଁ ଦୋକାନ ବଜାର ରହିଛି ସେହି ସମସ୍ତ ଦୋକାନ ବଜାର ଖୋଲା ରହିବ, କିନ୍ତୁ ସାମାଜିକ ଦୂରତା ଏବଂ କରୋନା କଟକଣାକୁ ବ୍ୟବସାୟୀ ଏବଂ ଗ୍ରାହକ ମାନି ଏବଂ ବ୍ୟବସାୟ କରିପାରିବେ, ଯାହାକି ରାତି 8ଟା ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହରର ଯେଉଁ 4ଟି ସୀମା ରହିଥିଲା, ଏହି 4ଟି ସୀମାରେ ଯେଉଁ ପୂର୍ବରୁ ସିଲ୍ କରାଯାଇଥିଲା ଏବଂ ଏହି ସିଲ୍କୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି, ଲୋକମାନେ ସୁରୁଖୁରୁରେ ଯାତାୟତ କରିପାରିବେ। କିନ୍ତୁ ଗଞ୍ଜାମ ଜିଲ୍ଲାର ଯେଉଁ 7ଟି ସୀମା ରହିଥିଲା, ଏହି 7ଟି ସୀମାରେ ସମ୍ପୂର୍ଣ୍ଣ ରୂପେ ଯେଉଁ କଟକଣା ରହିଥିଲେ ସେହି କଟକଣା ବଳବତ୍ତର ରହିବ। ତେବେ ଜିଲ୍ଲାରେ ଯଦି ପଜିଟିଭ୍ ସଂଖ୍ୟା ଦେଖିବାକୁ ଗଲେ ବର୍ତ୍ତମାନ 16,000ରୁ ଅଧିକ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସେପଟେ ସୁସ୍ଥ ହାର ମଧ୍ୟ 14,000ରୁ ଅଧିକ ରହିଛନ୍ତି। ତେବେ ଯେଉଁ 1700ରୁ ଅଧିକ ଯେଉଁମାନେ ଆକ୍ଟିଭ୍ ରହିଛନ୍ତି, ଯେଉଁମାନେ କୋଭିଡ୍ ହସ୍ପିଟାଲ ହେଉ କୋଭିଡ୍ କେୟାର ହୋମ୍ ସେଠାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କିଭଳି ରୂପେ ସୁସ୍ଥ କରିବାର ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ନିଭାଇଛି ଏବଂ ଅଧିକରୁ ଅଧିକ କିଭଳି ସୁସ୍ଥ ହୋଇ ଘରକୁ ପାରିବେ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ତେବେ ଜିଲ୍ଲାରେ ଯେଉଁ ସ୍ଥିତି ରହିଛି ସେହି ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇଛି ଏବଂ ସୁସ୍ଥ ହାର ଯେହେତୁ 87% ହୋଇଛି, ଲୋକମାନେ ଅଧିକରୁ ଅଧିକ ପରିମାଣରେ ଜିଲ୍ଲା ପ୍ରଶାସନର ନିୟମ ଏବଂ ବ୍ରହ୍ମପୁର ମହାନଗର ନିୟମକୁ ଯେହେତୁ ସହଯୋଗ କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅଧିକ ମାତ୍ରାରେ ସହଯୋଗ କରାଯାଇଛି ଏବଂ ଲୋକମାନେ ମଧ୍ୟ କିଭଳି ଅଧିକରୁ ଅଧିକ ବ୍ୟବସାୟ କରିପାରିବେ ଏବଂ ଲୋକମାନଙ୍କର କୌଣସି ପ୍ରକାର ଜୀବନ ଜୀବିକାରେ କୌଣସି ପ୍ରକାର ବାଧା ନ ହେବ ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବେ କୋହଳ କରାଯାଇଛି। କିନ୍ତୁ ଦୋକାନୀମାନଙ୍କ ନିମନ୍ତେ ମଧ୍ୟ 75 ଯେଉଁ ନିୟମ ରହିଥିଲା ସେହି ନିୟମକୁ ପାଳନ କରିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଉଭୟ ଦୋକାନୀ ଏବଂ ଗ୍ରାହକ ମାସ୍କ ପିନ୍ଧିବେ ଏବଂ ପ୍ରତ୍ୟେକ ଦୋକାନ ସମ୍ମୁଖରେ ବ୍ୟାରିକେଡ୍ କରାଯିବ, ସେ କାଠ ବ୍ୟାରିକେଡ୍ ହେଉ ଅଥବା ଦୌଡ଼ି ବ୍ୟାରିକେଡ୍ କରାଯିବ ଏବଂ ଏହା ସହିତ 2 ମିଟର ଡିଷ୍ଟାନ୍ସ ରଖିବା ନିମନ୍ତେ ସର୍କଲ୍ ମଧ୍ୟ ଟଣାଯିବ ଏବଂ ପ୍ରତ୍ୟେକ ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ରଖାଯିବ, ସେମାନଙ୍କ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କର ନାଁ, ଗାଁ, ଠିକଣା ଏବଂ ଏହା ସହିତ ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ରଖାଯିବ। ଯଦି କୌଣସି ପ୍ରକାର ଗ୍ରାହକ ହେଉ ଅଥବା କୌଣସି ପ୍ରକାର ଦୋକାନୀ ଯଦି ପଜିଟିଭ୍ ବାହାରେ, ତେବେ କଣ୍ଟାକ୍ଟ ଟ୍ରେସିଂ କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ଏହି ସହଯୋଗ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ପଞ୍ଚସୂତ୍ରକୁ ସମ୍ପୂର୍ଣ୍ଣ ରୂପେ ପାଳନ କଡ଼ାକଡ଼ି ଭାବେ
ପାଳନ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ନିୟମକୁ କୋହଳ କରାଯାଇଛି। କିନ୍ତୁ କରୋନା ଯେଉଁ କଟକଣା ରହିଥିଲା, କରୋନା ଯେଉଁ ନିୟମ ରହିଥିଲା, 75 ନିୟମ କଥା କୁହନ୍ତୁ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏହି ସବୁ ନିୟମ ରହିଛି, ଏହି ସମସ୍ତ ନିୟମ ମଧ୍ୟ କଠୋର ରୂପେ କାର୍ଯ୍ୟକାରୀ କରାଯାଉଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଙ୍ଘନ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଜିଠାରୁ ଗୋଟିଏ ପଟରେ ଦୀର୍ଘ ମାସ ପରେ ଆଜିଠାରୁ ଗୋଟିଏ ପଟରେ ଚଳଚଞ୍ଚଳ ହେବ ବ୍ରହ୍ମପୁର ସହର ସମେତ ଜିଲ୍ଲା, କାରଣ ସମସ୍ତ ପ୍ରକାର ଦୋକାନ ମଧ୍ୟ ଯେହେତୁ ସନ୍ଧ୍ୟା 4 ଅପରାହ୍ନ 4 ପରେ ବନ୍ଦ ହୋଇଯାଉଥିଲା, ବ୍ରହ୍ମପୁର ସହର ଏବଂ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦୁଶୁଥିଲା। କିନ୍ତୁ ସେ ଏବେ ଆଉ ଖାଁ ଖାଁ ଦୁଶିବ ନାହିଁ ଏବଂ କହିବାକୁ ଗଲେ 8 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହେବ ବ୍ରହ୍ମପୁର ସହର ଏବଂ ଯାହାକି ଜିଲ୍ଲା। 8 ପରେ ପରଦିନ ସକାଳ 5 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କର୍ଫ୍ୟୁ ଲାଗି ରହିବ ଏବଂ ଏହି ସମୟରେ 8 ପରେ କେହି ମଧ୍ୟ ଘରକୁ ନ ବାହାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ନାହିଁ, ଜରୁରୀ କାର୍ଯ୍ୟ ନାହିଁ, ତେବେ 8 ପରେ ଘରକୁ ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଏହି ନିୟମକୁ ଅବମାନନା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ଯେଉଁ ପଦକ୍ଷେପ ନେଉଛି ଦିନକୁ ଦିନ, ଯାହାକି ଜିଲ୍ଲାର କଟକଣା କଥା କହିବା, ଜିଲ୍ଲାରେ ନୂଆ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି, କିଭଳି ରୂପେ ଜିଲ୍ଲାର ଯେଉଁ ସ୍ଥିତି ରହିଛି ସେହି ସ୍ଥିତି ତ ନିୟନ୍ତ୍ରଣ ଆସୁଛି। କିନ୍ତୁ ଯେଉଁ ଅନ୍ୟ କ୍ଷେତ୍ର ଯଦି କହିବା ପଜିଟିଭ୍ ହାର ଏବଂ ମୃତକଙ୍କ ସଂଖ୍ୟା, ଯେହେତୁ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 174 ପହଞ୍ଚିଛି ଏବଂ ମୃତକ ହାରକୁ ମଧ୍ୟ କିଭଳି ରୂପେ କମାଯାଇପାରିବ ସେ ନେଇ ମଧ୍ୟ ପ୍ଲାଜମା ଥେରାପିର ମଧ୍ୟ ବ୍ୟବହାର କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 42 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟବସ୍ଥା ମଧ୍ୟ ସ୍ଥିର ରହିଛି ଏବଂ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଚାଲି ରହିଛି। ଆସନ୍ତା 26 ପର୍ଯ୍ୟନ୍ତ ଏଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ଚାଲି ରହିବ ଏବଂ ବର୍ତ୍ତମାନ ସୁଦ୍ଧା 200 ଅଧିକ ଲୋକ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନେ ନିଜେ ସ୍ୱତଃପ୍ରବୃତ ଭାବେ ପ୍ଲାଜମା ଦାନ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଜର ନିଷ୍ପତ୍ତି ଜଣାଇଛନ୍ତି। ତେବେ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ କଟକଣା କୋହଳ ହେବା ପରେ କିଭଳି ଭାବରେ ରହିଛି ବ୍ରହ୍ମପୁର ସହରର ସ୍ଥିତି। ଧୀରେ ଧୀରେ କଟକଣା କୋହଳ ହେଉଛି, କିନ୍ତୁ ଯେଉଁ ନିୟମଗୁଡ଼ିକ ରହିଛି ସେ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବା ବ୍ୟବସାୟୀମାନଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ବଡ଼ ମେଡିକାଲରେ କରୋନା ସଂକ୍ରମଣ ପରେ ଏବେ ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ମୁହାଉଛି। ମେଡିକାଲରେ ମୋଟ 38 ବିଭାଗ ଥିବାବେଳେ ହାତଗଣତି ବିଭାଗକୁ ବାଦ ଦେଲେ ଅଧିକାଂଶ ବିଭାଗ କରୋନାରେ ସଂକ୍ରମଣ ଜାଲରେ ଛନ୍ଦି ହୋଇସାରିଛି, ଫଳସ୍ୱରୂପ ରୋଗୀ ସେବା ଏବେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସେପଟେ ମେଡିକାଲରେ ବ୍ୟାପୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଯାଇ ଚେଷ୍ଟା କରିବା ଆଜି ହାତ ଟେକି ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବିରେ କରୋନା ସଂକ୍ରମଣ ବିପର୍ଯ୍ୟୟ ସୃଷ୍ଟି କରିବା ଆଶଙ୍କା କରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଏସ୍ସିବି ଅଧୀକ୍ଷକ। ପରିସ୍ଥିତିକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣ କରା ନଗଲେ ମେଡିକାଲରେ ଓପିଡି ସହ ନୂଆ ରୋଗୀ ଭର୍ତ୍ତି ହେବା ଉପରେ ସାମୟିକ କଟକଣା ଲଗାଇବା ଉପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏସ୍ସିବିରେ ଯେଉଁଭଳି ଭାବରେ ସଂକ୍ରମଣ ଚରମ ସୀମାରେ ପହଞ୍ଚିଛି, ତ ଅଧିକ୍ଷକ ଯେଉଁଭଳି ଭାବରେ ଚିଠି ଲେଖିଥିଲେ ସରକାରଙ୍କୁ, ତ ବର୍ତ୍ତମାନ କ'ଣ ଖବର ଅଛି କଟକ ଏସ୍ସିବି ମେଡିକାଲରେ ଓପିଡି ହେଉ ବା ନୂଆ ରୋଗୀଙ୍କର ଆଡମିସନ୍ ଉପରେ ହେଉ, ରୋକ ଲଗାଯାଇପାରେ କି? ସେଭଳି କୌଣସି ନିଷ୍ପତ୍ତି ନେଇପାରନ୍ତି କି ମେଡିକାଲ କର୍ତ୍ତୃପକ୍ଷ? ଦେଖନ୍ତୁ, ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ଏବଂ ଯାହା ଆମେ ଆଲୋଚନା କରୁଥିଲୁ, ଫୋନ୍ ଯୋଗେ ଆଲୋଚନା କରୁଥିଲୁ ଏସ୍ସି ମେଡ଼ିକାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ଅନନ୍ଦା ପଟ୍ଟନାୟକ ସହ, ତାଙ୍କ କହିବା ମୁତାବକ ସମସ୍ତ ପ୍ରଚେଷ୍ଟା କରାଗଲା କେମିତି ଏସ୍ସିବିରେ କରୋନା ବିସ୍ଫୋରଣ ନ ହେଉ ବା କରୋନା ସଂକ୍ରମଣ ନ ହେଉ। ବିଶେଷ କରି ଯଦି ଆଚାର୍ଯ୍ୟ ହରିହର କଥା କହିବା, ଯେଉଁଭଳି ଭାବରେ 2 ମାସ ତଳେ ଆଚାର୍ଯ୍ୟ ହରିହରରେ ବହୁ ସଂଖ୍ୟାରେ ରୋଗୀ ଗୋଟିଏ ସପ୍ତାହରେ ବାହାରିଗଲେ, ଯାହାଫଳରେ କି ପୁରା ହସ୍ପିଟାଲକୁ ବନ୍ଦ କରିବାକୁ ପଡ଼ିଲା ଏବଂ ଓପିଡ଼ି ମଧ୍ୟ ବନ୍ଦ ରହିଲା ହସ୍ପିଟାଲ ପାଖାପାଖି 15 ସମ୍ପୂର୍ଣ୍ଣ ବନ୍ଦ ରହିବା ପରେ, ଏବେ ଧୀରେ ଧୀରେ କାର୍ଯ୍ୟକ୍ଷମ ହେବାର ଲାଗି ତାହା ପୁଣି ସମ୍ପୂର୍ଣ୍ଣ ନୁହେଁ। ତେଣୁ ଏଠୁ ଶିକ୍ଷା ଗ୍ରହଣ କରି ଗୋଟେ ପଦକ୍ଷେପ ନେଇଥିଲେ ଏସ୍ସିବି କର୍ତ୍ତୃପକ୍ଷ କରୋନା ନିୟନ୍ତ୍ରଣ ପାଇଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ନେଇ ରାଜ୍ୟ ସରକାର ଅନୁମାନ କରାଯାଉଛି ଏସ୍ସିବି କର୍ତ୍ତୃପକ୍ଷ ବା ଏସ୍ସିବି ଅଧୀକ୍ଷକଙ୍କ ଚିଠିର ଜବାବ ଏବଂ ଏସ୍ସିବିରେ କେମିତି କରୋନା ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବୋଧହୁଏ ଆଜି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇପାରନ୍ତି। ଯଦି ଆମେ ଏସ୍ସିବି କଥାକୁ ପୁଣି ଫେରିବା, ତେବେ ଏସ୍ସିବିରେ ପାଖାପାଖି ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 60 ଡାକ୍ତର ସେମାନେ ସଂକ୍ରମିତ ହୋଇସାରିଛନ୍ତି ଏବଂ 100+ ପାରାମେଡ଼ିକାଲ ଷ୍ଟାଫ୍, ନର୍ସ ଏବଂ ସୁରକ୍ଷା କର୍ମୀ ଏବଂ ଜୁନିୟର ଡାକ୍ତରଙ୍କ ସହ ମେଡ଼ିକାଲର କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ଏମାନଙ୍କ ସଂଖ୍ୟା ଯଦି ମୋଟ ହିସାବ କରିବା, ତେବେ 160 ଉପରକୁ ହେବ। ସ୍ଥିତି ଆହୁରି ସଙ୍ଗୀନ ଅଛି, ଯାହା ଆମେ ମେଡ଼ିକାଲର ବିଭିନ୍ନ କର୍ମଚାରୀମାନଙ୍କ ସହ ଆଲୋଚନା କରୁଥିଲୁ, ବିଶେଷ କରି କର୍ମଚାରୀ ନେତା ଯେଉଁମାନେ ଅଛନ୍ତି
ଚତୁର୍ଶ୍ରେଣୀ କର୍ମଚାରୀ ସଂଘର ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ବିଲକୁଲ ବି କହିବା ଯେ ଏକ ପ୍ରକାର ଆଶା ଆଶଙ୍କା ମଧ୍ୟ ଅଛନ୍ତି, ଯଦି ଓପିଡ଼ିରେ ବେଶୀ ସଂଖ୍ୟାରେ ରୋଗୀ ବାହାରିଗଲେ ତେବେ ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭାଳ ହୋଇଯିବ। ଯଦି ମେଡ଼ିକାଲରେ ସଂକ୍ରମଣ ରୋକିବାର ବ୍ୟବସ୍ଥା କଥା କହିବା ତେବେ ତ୍ରିସ୍ତରୀୟ ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଯେଉଁ ରୋଗୀ ମେଡ଼ିକାଲକୁ ଆସିବେ ଅଣ କୋଭିଡ୍ ରୋଗୀ ସେମାନଙ୍କ ଚିକିତ୍ସା ପାଇଁ, ତେବେ ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯିବ, ତାପରେ ସେମାନଙ୍କର ଟେଷ୍ଟିଂ କରାଯିବ, ତାପରେ ଟ୍ରିଟମେଣ୍ଟ, ଏହି ପ୍ରୋସେସ୍ ଥିଲା। କିନ୍ତୁ ସେହି ପ୍ରୋସେସ୍ ଆରମ୍ଭ ମଧ୍ୟ ହେଲା, ପ୍ରଥମେ ଏ ପ୍ରୋସେସ୍ କିଛି ଦିନ ଧରି କାମ କଲା, କାରଣ ଯେଉଁ ଆଣ୍ଟିଜେନ୍ କିଟ୍ ଆସିଥିଲା, ଆଣ୍ଟିଜେନ୍ କିଟ୍ରେ ଯେତେବେଳେ ରୋଗୀ କୌଣସି ନୂଆ ରୋଗୀ ଭର୍ତ୍ତି ହେଉଥିଲେ ତାଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କର ସ୍ୱାବ ପରୀକ୍ଷା କରାଯାଉଥିଲା, ଯଦି ସ୍ୱାବ ରିପୋର୍ଟ ନେଗେଟିଭ୍ ଆସିଥିଲା ତେବେ ତାଙ୍କୁ ଆଡ଼ମିସନ୍ ପାଇଁ ଅନୁମତି ଦିଆଯାଉଥିଲା, ଏବଂ ଯଦି ପଜିଟିଭ୍ ଆସିଲା ତେବେ ତାଙ୍କୁ କୋଭିଡ୍ କେୟାର ସେଣ୍ଟର କିମ୍ବା କୋଭିଡ୍ ହସ୍ପିଟାଲକୁ ପଠାଯାଉଥିଲା। ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ପେସେଣ୍ଟ ଯେଉଁ ଅଛନ୍ତି ସେମାନେ କୋଭିଡ୍ର ଇକ୍ୟୁବେସନ୍ ପିରିୟଡ୍ ମଧ୍ୟ ରହୁଛନ୍ତି, ଯେତେବେଳେ ଆଡ଼ମିସନ୍ ହେଉଛନ୍ତି ସେହି ସମୟରେ ପରୀକ୍ଷା ରିପୋର୍ଟ ତାଙ୍କର ନେଗେଟିଭ୍ ଆସୁଛି, ଏବଂ ଆଡ଼ମିସନ୍ ହେବାର କିଛି ଦିନ ପରେ ତାଙ୍କ ଭିତରେ କରୋନା ଲକ୍ଷଣ ପ୍ରକାଶ ପାଉଛି ଏବଂ ପରୀକ୍ଷା ପରେ ସେ ସଂକ୍ରମିତ ଥିବା ଜଣାପଡ଼ୁଛି। ସେତେବେଳକୁ ସଂକ୍ରମଣ ପୁରା ୱାର୍ଡ ସାରା ବ୍ୟାପି ଯାଉଛି ଏବଂ ଡାକ୍ତରମାନେ ମଧ୍ୟ ସଂକ୍ରମିତ ହୋଇସାରିଲେଣି, ଏପରିକି ଏସ୍ସି ମେଡ଼ିକାଲର ଅଧ୍ୟକ୍ଷଙ୍କ ସହ ବହୁ ବଡ଼ ବଡ଼ ଡାକ୍ତର ବା ପ୍ରଫେସର ଯେଉଁମାନଙ୍କ ସଂଖ୍ୟା ପାଖାପାଖି 8 ବୋଲି କୁହାଯାଉଛି ସେମାନେ ସମସ୍ତେ କ୍ୱାରେଣ୍ଟିନ୍ରେ ଅଛନ୍ତି, ଏବଂ ଅନେକ ଡାକ୍ତର ପଜିଟିଭ୍ ମଧ୍ୟ ହୋଇସାରିଲେଣି, ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ସଂକ୍ରମିତ ହୋଇସାରିଲେଣି। ତେଣୁ ସ୍ଥିତି ବହୁତ ଆଜି ରାଜ୍ୟ ସରକାରଙ୍କର ନବେଶ ଆଜି ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ଆସିପାରେ କି ଏସ୍ସିବି ମେଡ଼ିକାଲ ସମ୍ପର୍କରେ? ନିଶ୍ଚିତ ଭାବରେ ଆଜି ଆଶା କରାଯାଉଛି ରାଜ୍ୟ ସରକାର ଏ ନେଇକି ବିଧି ଅଧାବି ବିଶେଷ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେଇପାରେ, ଏବଂ ଆବଶ୍ୟକତା ଶକ୍ତିଶାଳି ବହୁତ ଶୀଘ୍ର ନେବାର ଅଛି, କାରଣ ଏସ୍ସି ମେଡ଼ିକାଲ ହେଉଛି ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ। ଯଦି ଏଠି ସଂକ୍ରମଣ ଅଧିକା ବ୍ୟାପି ଯାଉଛି ଏବଂ କ୍ୟାନ୍ସର ହସ୍ପିଟାଲ ପଡ଼ି ଯଦି ଏସ୍ସିବିକୁ ବନ୍ଦ କରାଯାଉଛି ତେବେ ରାଜ୍ୟରେ ଚିକିତ୍ସା ସେବା ଗୁରୁତର ଭାବେ ପ୍ରଭାବିତ ହେବ। ତେଣୁ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା ରାଜ୍ୟ ସରକାର ଏ ନେଇ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି। ଧନ୍ୟବାଦ ନବେଶ ସୂଚନା ପାଇଁ। ନବେଶ ମହାନ୍ତି ଆମ ପ୍ରତିନିଧି, କଟକ ଏସ୍ସିବି ମେଡ଼ିକାଲର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଲଗାତାର ଡାକ୍ତର ଏବଂ ମେଡ଼ିକାଲ କର୍ମଚାରୀ ସଂକ୍ରମିତ ହୋଇଚାଲିଛନ୍ତି, 150ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସଂକ୍ରମିତ ହେବା ପରେ ଏସ୍ସିବିରେ ସ୍ଥିତି ପୁରା ଗୁରୁତର ହୋଇପଡ଼ିଛି। ତ ଏଭଳି ସ୍ଥିତିରେ ଅଧୀକ୍ଷକ ଚିଠି ଲେଖିଛନ୍ତି ସରକାରଙ୍କୁ ଏବଂ ସରକାର ଆଜି କୌଣସି ପାରନ୍ତି, ହୁଏତ ଓପିଡ଼ିକୁ ବନ୍ଦ କରା ପରେ ନୂଆ ରୋଗୀଙ୍କ ଆଡମିସନ ଉପରେ ରୋକ ମଧ୍ୟ ଲଗାଯାଇପାରେ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଅଫିସରେ ପଶିଲା କରୋନା। ଭିଜିଲାନ୍ସ ଅଫିସର 4 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଫିସକୁ ସିଲ୍ କରାଯାଇଛି। ସେତ ଅଫିସର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ବି କଟକଣା ଲଗାଯାଇଛି। ଦେଶରେ ବେକାବୁ କରୋନା, ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ଟପିଛି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 56,706 ବୃଦ୍ଧି ପାଇଛି। ରବିବାର କରୋନାରେ 912 ଜଣଙ୍କର ଜୀବନ ଯାଇଛି। ଦିନକରେ 69,239 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 30,44,941 ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 22,80,567 ଜଣ ସୁସ୍ଥ ହୋଇଥିବା ବେଳେ 7,07,668 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଧଳାପଥର ବଜାରରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ଖୋର୍ଦ୍ଧା ଅବକାରୀ ବିଭାଗ ଓ ବେଗୁନିଆ ପୁଲିସ। ବୁଲୁ ସ୍ୱାଇଁଙ୍କର 2 ଘରେ ଚଢ଼ାଉ କରି ବିପୁଳ ଗଞ୍ଜେଇ ଜବତ ହୋଇଛି। ଚଢ଼ାଉ ବେଳେ ଏକ ସିନ୍ଧୁକ ଆକାର ଟ୍ରଙ୍କ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ଏଥିସହିତ ଗୋଟିଏ କାର୍ ଜବତ କରାଯାଇଛି। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ପୂର୍ବରୁ ବୁଲୁ ଖୋର୍ଦ୍ଧାରୁ ଗିରଫ ହୋଇଥିଲେ। ତେବେ ବୁଲୁ କେଉଁଠୁ ଗଞ୍ଜେଇ ଆଣୁଥିଲା ଏବଂ ଏଥିରେ କିଏ ସାମିଲ ଅଛନ୍ତି ତାହାର ତଦନ୍ତ କରାଯାଉଛି ବୋଲି ଅବକାରୀ ବିଭାଗ କହିଛି। ବୁଲେଟିନ୍ ଆଗରୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ରହିଛି।